ବାଇବଲରେ ଅନେକ ମହିଳାମାନଙ୍କ ମଧ୍ୟରେ ଏ ପ୍ରକାର ମହିଳାମାନେ ଥିଲେ, ଯେଉଁମାନେ ଆଦର୍ଶ ମହିଳା ରୂପେ ପରିଚିତ ଏବଂ ସେମାନଙ୍କ ମଧ୍ୟରୁ ଅନେକ ମହିଳା ଶିଷ୍ୟା ଭାବରେ କାର୍ଯ୍ୟ କରୁଥିଲେ। ପ୍ରଭୁଙ୍କର ଯେଉଁମାନେ ଅନୁଗାମୀମାନେ ଥିଲେ, ପରବର୍ତ୍ତୀ ସମୟରେ ସେମାନେ ପ୍ରଭୁଙ୍କର ସେବା କଲେ। ସେମାନେ ପ୍ରଭୁଙ୍କର ସୁସମାଚାରକୁ ପ୍ରଚାର ପ୍ରସାର କଲେ ଏବଂ ସେମାନଙ୍କ ମଧ୍ୟରେ ମହିଳାମାନେ ମଧ୍ୟ ସଂଶ୍ଳିଷ୍ଟ ଥିଲେ ଏବଂ ସେମାନଙ୍କର କାର୍ଯ୍ୟ, ସେମାନଙ୍କର ଆତ୍ମ ଜୀବନ ଏବଂ ସେମାନଙ୍କର ଚରିତ୍ର ଉପରେ ଯଦି ଆମମାନେ ନିରୀକ୍ଷଣ କରିବା, ସେମାନେ ଆଉ ପବିତ୍ର ଜୀବନଯାପନ କରୁଥିଲେ ଏବଂ ସେତିକି ହିଁ ନୁହେଁ, ଅନେକେ ଭଦ୍ର ଭାବରେ ଆଚରଣ କରୁଥିଲେ। ସମାଜରେ ସେମାନଙ୍କର ନାମ, ଅଞ୍ଚଳରେ, ଆମମାନଙ୍କ ରାଜ୍ୟରେ ଏପରି ଅନେକ ମହିଳା ଅଛନ୍ତି, ଯେଉଁମାନେ ସମାଜ ସେବା ପାଇଁ ନିଜକୁ ଉତ୍ସର୍ଗ କରିଅଛନ୍ତି, ଯେଉଁମାନେ ନିଜକୁ ଜନମଙ୍ଗଳ କାର୍ଯ୍ୟ କରିବା ନିମନ୍ତେ ଆଗକୁ ଆସିଅଛନ୍ତି। ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେବା ନିମନ୍ତେ ଉତ୍ସର୍ଗ କରିଛନ୍ତି। ତେଣୁ ଅନେକ ମହିଳାମାନେ ଆଜି ଆମ ଦେଶ ସେବା ପାଇଁ ମଧ୍ୟ ବାହାରି ଅଛନ୍ତି। ଏକ ଏହା ଆନନ୍ଦର ବିଷୟ ଅଟେ। ଆମମାନେ କ୍ରୀଡ଼ା କ୍ଷେତ୍ରରେ ହେଉ, ଆମମାନେ ଦେଖୁଛୁ ବିଭିନ୍ନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ହେଉ, ଆମମାନଙ୍କ ଅଞ୍ଚଳ ଗୁଡ଼ିକରେ ସେମାନେ ଫୁଲ୍ ଟାଇମ୍ ସେବା କାର୍ଯ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ବାଇବଲରେ ଜଣଙ୍କର ନାମ ଟାବିଥା ଏବଂ ସେ ଜଣେ ଶିଷ୍ୟା ରୂପେ ପରିଗଣିତ ହେଉଛନ୍ତି। ଆଉ ଆମମାନେ ଜାଣି ଆମେ ଜାଣିପାରୁଥିବା ଯେ ଜଣେ ଶିଷ୍ୟ କି ଶିଷ୍ୟା, ତାଙ୍କର କି ପ୍ରକାର ଭାବରେ ଶିଖିବାର ମନ ଥିବ, କି ପ୍ରକାର ଭାବରେ ଆଗ୍ରହ ଥିବ। ବିଶେଷ କରି ଆମମାନେ ଶିଷ୍ୟମାନଙ୍କୁ ଦେଖିଛୁ, କିନ୍ତୁ ଶିଷ୍ୟମାନେ ମଧ୍ୟ ସେମ୍ ଟୁ ସେମ୍ ସେମାନେ ପ୍ରଭୁଙ୍କର ଅନୁଗାମୀ ଥିଲେ। ସେମାନଙ୍କ ମଧ୍ୟରୁ ଶିଷ୍ୟା ଟାବିଥା ବିଷୟରେ ଆମମାନେ ଦେଖିବା। ଲେଖାଯାଏ ଯେ ତାଙ୍କ ବିଷୟରେ ପ୍ରେରିତ 9 ଅଧ୍ୟାୟ 36 ପଦରେ, ଜାଫରେ ଟାବିଥା ନାମରେ ଜଣେ ଶିଷ୍ୟା ଥିଲେ। ଅନୁବାଦ କଲେ ଏହି ନାମର ଅର୍ଥ ଦର୍କା। ସେ ନାନା ସତ୍କର୍ମ ଓ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ। ଦେଖନ୍ତୁ, ଏଭଳି ମହିଳା ଜଣେ, ଯିଏକି ବିଭିନ୍ନ ପ୍ରକାର ସତ୍କର୍ମ ଲେଖାଯାଇଅଛି। ଗୋଟିଏ ନୁହଁ, ଦୁଇଟା ନୁହଁ, ଅନେକ ଅନେକ ସତ୍କର୍ମ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନେ ଜାଣିବାର ଆବଶ୍ୟକ ରହିଅଛି ଯେ ଜଣେ ସତ୍କର୍ମ କରୁଛି ବୋଲି କୋଉଠି ଜଣାପଡ଼େ? ନିଜ ପରିବାର ମଧ୍ୟରେ ସେ ଯଦି ସତ୍କାର୍ଯ୍ୟ କରୁଛି, ପାରିବାରିକ ଶିକ୍ଷା ଅନୁଶାସନ ଜାଣିଅଛି, ଭଦ୍ରାମି ଜାଣିଅଛି, ତାଙ୍କର ଗୁଣ ଚରିତ୍ର ପରିବାର ମଧ୍ୟରେ ଯଦି ଠିକ୍ ଅଛି, ତାହେଲେ ସେ ସମାଜରେ ମଧ୍ୟ ଠିକ୍ ବୋଲି ପରିଗଣିତ କରାଯାଏ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ଅନେକ ମହିଳା ଏହିଭଳି ଭାବରେ ସେମାନେ କ'ଣ କରନ୍ତି? ସତ୍କର୍ମ କରିବା ପାଇଁ, ସତ୍କାର୍ଯ୍ୟ କରିବା ପାଇଁ, ସାମାଜିକ ନ୍ୟାୟ ପାଇଁ ଅନେକଙ୍କର ମଧ୍ୟସ୍ଥି ସାଜିଅଛନ୍ତି, ଅନେକଙ୍କୁ ପଥ ଦେଖାଇଛନ୍ତି, ନ୍ୟାୟର ପଥ, ସତ୍ୟର ପଥ। ତେଣୁ ସେ ପ୍ରକାର ମହିଳାମାନଙ୍କୁ ଆମମାନେ ଉତ୍ସାହ ଦେବା ଆବଶ୍ୟକ ରହିଅଛି। ଆମମାନେ ଦେଖୁଥିବା ଛୋଟ ବଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକରେ ଆମେ ଦେଖୁଛୁ, ମହିଳାମାନେ ଆସିଥିବେ, ଯେଉଁମାନେ କି ନିଜ ଜୀବନକୁ ସେମାନେ ଜନସେବାରେ ଉତ୍ସର୍ଗ କରିଅଛନ୍ତି। ଏହି ଜଣେ ମହିଳା ଜଣକ, ଯିଏକି ଜଣେ ଶିଷ୍ୟା ଥିଲେ, ନିଜର ନେତାମାନଙ୍କୁ ସେ ଅନୁଗାମୀ କରୁଥିଲେ ବା ଅନୁକରଣ କରୁଥିଲେ। ସେ ଶିକ୍ଷାକୁ ଗ୍ରହଣ କରୁଥିଲେ, ନିଜ ଜୀବନରେ ତାହା ପ୍ରୟୋଗ କରୁଥିଲେ ଏବଂ ସମାଜରେ ସେ ସେଇ ଶିକ୍ଷାକୁ ସେ ବ୍ୟବହାର କରୁଥିଲେ ଏବଂ ଲେଖାଯାଏ ତାଙ୍କ ବିଷୟରେ, ସେ ଦାନ କ୍ରିୟାରେ ମଧ୍ୟ ପୂର୍ଣ୍ଣ ଥିଲେ। ଆଜିକାଲି ସମାଜ ସେବା ନାଁରେ ଅନେକ ଲୋକ ଆଉ ସେମାନେ ଭୁଲ ଉପାୟରେ, ଅନ୍ୟାୟରେ ଅର୍ଥ ଉପାର୍ଜନ କରିଥାନ୍ତି। କିନ୍ତୁ ଅନେକ ସଚ୍ଚୋଟ ଏବଂ ଅନେକ ଏପ୍ରକାର ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ସତ୍ୟ ଭାବରେ ସତ୍କାର୍ଯ୍ୟ କରନ୍ତି ଆଉ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଏ ଏବଂ ସେମାନଙ୍କୁ ଲୋକମାନେ ଉତ୍ସାହ କରିଥାନ୍ତି। ସେମାନେ ଜନମଙ୍ଗଳ, ଜନସେବା କାର୍ଯ୍ୟ କରିବା ପାଇଁ ସେମାନେ ତତ୍ପର ରହିଥାନ୍ତି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏଠି ଆମେ ଦେଖୁଅଛୁ, ଏହି ଜଣେ ମହିଳା ଦାନ କ୍ରିୟାରେ ମଧ୍ୟ ସେ କେବେ ମଧ୍ୟ ଅବହେଳା କରନ୍ତି ନାହିଁ। ଆଜି ଆମମାନେ ଦାନ ବିଷୟରେ ଅତି ପଛଘୁଞ୍ଚା ହୋଇଥାଉ। ସବୁ କ୍ଷେତ୍ରରେ ଆମମାନେ ଆଗଭର ହୋଇକି ଆମମାନେ କାର୍ଯ୍ୟ କରିଥାଉ ଆମ ସମାଜରେ। ଯେତେବେଳେ କି କିଛି ଚାନ୍ଦା, କିଛି ଦାନ ଦେବା ସମ୍ପର୍କରେ କଥା ଆସେ, ସେତେବେଳେ ପଛଘୁଞ୍ଚା ହୋଇଥାନ୍ତି ଅନେକ ଭାଇ ଭଉଣୀମାନେ। ଆମମାନେ ଅନ୍ୟକୁ ସାହାଯ୍ୟ କରିବା ଦରକାର। ବାଇବଲରେ ଅନେକ ପ୍ରକାର ମହିଳା ଅଛନ୍ତି, ଯେଉଁମାନେ ଦାନ କ୍ରିୟାରେ, ଯେଉଁମାନେ କି ନାନା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ବାଇବଲ ପ୍ରତ୍ୟେକ ମହିଳାକୁ ଉଚ୍ଚ ସ୍ଥାନ ଦେଇଅଛି। ବାଇବଲର ଶିକ୍ଷା ଅନେକ ମହିଳାମାନଙ୍କ ସମ୍ବନ୍ଧରେ ରହିଅଛି। ଅନେକ ମହିଳା ଯେଉଁମାନେ ପାରିବାରିକ ଜୀବନରେ ସେମାନେ ଆଦର୍ଶ ଦେଖାଇଛନ୍ତି, ସାମାଜିକ ଜୀବନରେ ଆଦର୍ଶ ଦେଖାଇଛନ୍ତି। ତେଣୁ ଏହି ଯେଉଁ ମହିଳା ଦିବସ ପାଳନ ଅବସରରେ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆମମାନଙ୍କର ମଧ୍ୟରେ, ଆମମାନଙ୍କ ସହିତ ଯେଉଁ ମହିଳାମାନେ ଅଛନ୍ତି, ସମାଜ ସେବା ପାଇଁ ଉତ୍ସର୍ଗୀକୃତ ଅଛନ୍ତି, ସେମାନଙ୍କୁ ଆମମାନେ ଉତ୍ସାହ କରିବା ଆବଶ୍ୟକ। କାରଣ ଅନ୍ୟକୁ ସାହାଯ୍ୟ କରିବା ଆମମାନଙ୍କର ବାଇବଲ ଶିଖାଏ ଓ ଅନେକଙ୍କୁ ସଠିକ୍ ମାର୍ଗକୁ ଆଣିବା, ଅନେକଙ୍କୁ କୁକର୍ମରୁ ପରିବର୍ତ୍ତନ କରାଇବା, ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ତେଣୁ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନେ ଏହିପରି ଶିକ୍ଷାକୁ ଆମ ସମାଜରେ ଲାଗୁ କରିବା ଆବଶ୍ୟକ। ମହିଳାମାନେ ଯେଉଁମାନେ ପଛରେ ଅଛନ୍ତି, ମହିଳାମାନେ ଯେଉଁମାନେ ନିଜକୁ ଦୁର୍ବଳ ଭାବୁଛନ୍ତି, ସେମାନଙ୍କୁ ଆମମାନେ ସୁଯୋଗ ଦେଉ। ସେମାନଙ୍କୁ ସମାଜର ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଆମେ ସୁଯୋଗ ଦେଉ। ନେତୃତ୍ୱ ନେବାର ଭାର ସେମାନଙ୍କୁ ଦେଉ। ଦେଖିବେ, ଆମ ସମାଜ ଏକ ସୁନ୍ଦର ସମାଜ ଗଢ଼ି ଉଠିବ। ଆମ ସମାଜ ଏକ ଦାନ ଦେବା, ସାହାଯ୍ୟ କରିବାର ସମାଜ ହୋଇପାରିବ ଏବଂ ବିଭିନ୍ନ କ୍ଷେତ୍ରରେ ସତ୍କାର୍ଯ୍ୟ କରିବା ପାଇଁ ଅନେକ ମହିଳା ଆପଣଙ୍କ ସହିତ ଯୋଡ଼ି ହେବେ। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଅଳ୍ପ ଶିକ୍ଷାରେ ଅନେକଙ୍କୁ ଉତ୍ସାହ ବା ପ୍ରେରଣା ଆସୁ, ଯେଉଁମାନେ ଅନେକଙ୍କୁ ସାହାଯ୍ୟ କରିବା, ବିଭିନ୍ନ କ୍ଷେତ୍ରରେ ଆଉ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେବା, ଲୋକମାନଙ୍କୁ ଯୋଡ଼ିବା, ଏହା ହେଉଛି ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ, କର୍ମ ଅଟେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମମାନେ ଏହି ସମୟ ପାଇଁ ଧନ୍ୟବାଦ ଦେଉଛୁ। ପ୍ରିୟ ବାପା, ଆଜି ମଧ୍ୟ ସମାଜରେ ଦୁର୍ବଳ ହୋଇଛନ୍ତି ଅନେକ ମହିଳା, ଅଶିକ୍ଷିତ ଭାବରେ ରହିଛନ୍ତି ଅନେକ ମହିଳା। କିନ୍ତୁ ସେମାନଙ୍କ ଜୀବନ ଦ୍ୱାରା ଅନେକ ପରିବର୍ତ୍ତିତ ହୋଇପାରିବେ। ସେମାନଙ୍କର ସେବା ଦ୍ୱାରା ଅନେକ ଉପକୃତ ହୋଇପାରିବେ। ସେମାନଙ୍କର ଯତ୍ନ ତତ୍ତ୍ୱ ଦ୍ୱାରା ସେମାନେ ଯେ ପ୍ରକାର ରୋଜଗାରକ୍ଷମ ହୋଇପାରିବା, ଅନେକଙ୍କୁ ସେମାନେ ପଥ ଦେଖାଇ ପାରିବେ। ଏ ପ୍ରକାର ଆମମାନଙ୍କର ସମାଜରେ, ଆମମାନଙ୍କର ରାଷ୍ଟ୍ରର ମହିଳାମାନଙ୍କୁ ସୁଦୃଢ଼ କର ବୋଲି ପ୍ରାର୍ଥନା କରୁଛୁ। ଆବଶ୍ୟକ ପ୍ରତ୍ୟେକ ବିଷୟ ସରକାର ଯୋଜନାରେ ଅଂଶୀ ହୁଅନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଆମ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଆଉ ପ୍ରଭୁ, ଅନେକ ଯେପରି ଏହି ୟୁଟ୍ୟୁବ୍ ଦ୍ୱାରା ପ୍ରଭୁ ନିଜ ଜୀବନକୁ ପରିବର୍ତ୍ତନ କରିପାରିବେ, ସମାଜର ସେବା ନିମନ୍ତେ ବାହାରିବେ, ଏଇଥିପାଇଁ ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।